ପ୍ରତ୍ୟେକ ବର୍ଷ କୋଉଠି କୋଶ୍ଚେନ୍ ପେପର ଲିକ୍, କୋଉଠି ଧାନ୍ଦଲି, ଅନେକ ଆରୋପ ଆସିଲା ପରେ କେତେ ଥର ସେ ଇସ୍ତଫା ଦେଇଥିଲେ? କେତେକ ଥର ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଇସ୍ତଫା ଦେଇଥିଲେ? କଂଗ୍ରେସ ଏବଂ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ। ଆଜି କୌଣସି ନୈତିକ ଅଧିକାର ଅଛି ନବୀନ ପଟ୍ଟନାୟକଙ୍କର ଏ ବିଷୟରେ କହିବା? ନିରଙ୍କୁଶ ଶାସନ ଦାୟିତ୍ୱରେ ରହିଲେ ଓଡ଼ିଶାର ଏବଂ ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ଘଟଣା ଯଦି ମୁଁ ବର୍ଣ୍ଣନା କରିବି, ଛାତ୍ରମାନଙ୍କୁ ନିଯୁକ୍ତି ମେଳାରେ ନିଯୁକ୍ତି ନେବା ନା ଦେବୁ କହି ପଇସା ନେଇଥିଲେ, ନିଯୁକ୍ତି ମେଳା କଲେ ନାହିଁ, ନିଯୁକ୍ତି ଦେଲେ ନାହିଁ। ଯେଉଁ ଭଳିଆ ଭାବରେ କ୍ଲାସ 10th ଏକ୍ଜାମଠୁ ନେଇକି ଆପଣଙ୍କର ରିକ୍ରୁଟମେଣ୍ଟ, କନେଷ୍ଟବଳ ରିକ୍ରୁଟମେଣ୍ଟ ଯାଏ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବର୍ଷରେ ପ୍ରତ୍ୟେକ ବର୍ଷ କୋଉଠି କୋଶ୍ଚେନ୍ ପେପର ଲିକ୍, କୋଉଠି ଧାନ୍ଦଲି, ଅନେକ ଆରୋପ ଆସିଲା ପରେ କେତେ ଥର ସେ ଇସ୍ତଫା ଦେଇଥିଲେ? କେତେକ ଥର ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଇସ୍ତଫା ଦେଇଥିଲେ? ଏବଂ କଂଗ୍ରେସ ଶାସନରେ ଯେତେବେଳେ 2004ରୁ 2014 ଭିତରେ 10-12 ଥର କୋଶ୍ଚେନ୍ ପେପର ଲିକ୍ ସିବିଏସ୍ଇ ରେ ବାର ବାର ହଉଥିଲା, କେତେ ଥର କଂଗ୍ରେସର ମନ୍ତ୍ରୀ ଇସ୍ତଫା ଦେଇଥିଲେ ମନମୋହନ ସିଂଙ୍କ ସରକାରରେ? ଯୋଉମାନେ କହୁଛନ୍ତି ନୀତି ନୈତିକତାର କଥା, ତାଙ୍କର ଶାସନ ସମୟରେ ଯଦି ନୀତି ନୈତିକତା ଟିକେ ଦେଖେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା ଏବଂ କହିବା ପାଇଁ ଆଜି ତାଙ୍କ ପାଖରେ କୌଣସି ନୈତିକତା ଥିଲା। ଆଜି ଛାତ୍ର ଯୁବକମାନଙ୍କୁ ଢାଳ କରିକି ନିଜର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବାରକୁ ଏ ଦେଶର ଯୁବକ ଛାତ୍ର କେବେ ବରଦାସ୍ତ କରିବେ ନାହିଁ। କାରଣ ଦୀର୍ଘ ଦିନ ଧରି କଂଗ୍ରେସକୁ ବି ଦେଖିଛନ୍ତି, ବିଜୁ ଜନତା ଦଳକୁ ବି ଦେଖିଛନ୍ତି ଆଉ ନବୀନ ବାବୁ ଛାତ୍ରମାନଙ୍କ ପ୍ରତି କେତେ ସମ୍ବେଦନଶୀଳ ଆମେ ଜାଣିଛୁ। ଏଇଠି ଏ ପିଏମଜି ଛକ ସାକ୍ଷୀ ଅଛି, ଆପଣମାନେ ସାକ୍ଷୀ ଅଛନ୍ତି। ଯୁବ ମୋର୍ଚ୍ଚାର ଦାୟିତ୍ୱରେ ମୁଁ ଥିଲି, ଏଇଠି ଲାଠିମାଡ଼ ହେଇଛି ଯେତେବେଳେ ଆମେ ଅଧିକାର ପାଇଁ କହିଲୁ ଯେ ଆପଣ ପଇସା ନେଲେ, ନିଯୁକ୍ତି ମେଳା କାହିଁକି କଲେ ନାହିଁ? ତାର କେତେ ଥର ଇସ୍ତଫା ଦେଇଥିଲେ ନବୀନ ବାବୁ? କୌଣସି ନୈତିକ ଅଧିକାର ନାହିଁ ଏବଂ ଓଡ଼ିଶାର ଛାତ୍ର ଆଉ ଯୁବକମାନଙ୍କୁ ତାଙ୍କର ଦୀର୍ଘ ସମୟ ଶାସନରେ ଯୋଉ ଭଳିଆ ଭାବରେ ଅନ୍ଧାର ମୁହଁକୁ ଠେଲି ଦେଇଛନ୍ତି, ତାର ତ ଜବାବ ଦେଇପାରୁନାହାନ୍ତି। ତାଙ୍କର କୌଣସି ଔଚିତ୍ୟତା ନାହିଁ ଯୋଉମାନେ ଆଜି କହୁଛନ୍ତି।